ଆପଣ ତ ପନିରର ଅନେକ ପ୍ରକାର ଆଇଟମ୍ ଖାଇଥିବେ, କିନ୍ତୁ ମୋ ଶୈଳୀରେ ଥରେ ଏ ରେସିପିକୁ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଆମ ଘରେ ତ ପନିର ସମସ୍ତଙ୍କର ପସନ୍ଦ, ତେଣୁ ମୁଁ ପନିରର ନୂଆ ନୂଆ ଆଇଟମ୍ ଟ୍ରାଏ କରିବାକୁ ଭଲ ପାଏ। ଆଜି ଚାଲନ୍ତୁ ବନେଇବା ପନିରର ଆଉ ଗୋଟେ ନୂଆ ଆଇଟମ୍, ପନିର ମଖାନି, ଯାହା ରୁଟି, ପରଟା କିମ୍ବା ନାନ୍ ସହିତ ଖାଇବେ, ବହୁତ ଭଲ ଲାଗିବ। ନମସ୍କାର, ପ୍ରଜ୍ଞା କିଚେନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ପନିର ମଖାନି ବନେଇବା ପାଇଁ ମୁଁ 200 ଗ୍ରାମର ପନିର ନେଇଛି, ଗୋଟେ ବଡ଼ କ୍ୟାପ୍ସିକମ୍ ଆଉ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି ଆଉ 2ଟା ପିଆଜ ନେଇଛି। ପନିରକୁ କ୍ୟୁବ୍ ଆକାରର ଟିକେ ବଡ଼ ବଡ଼ ସାଇଜ୍ର କାଟି ନେବା। ଦର୍ଶକ ବନ୍ଧୁ, ଆଜିର ଏ ପନିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତାହେଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିନେବେ। ଆଉ ଏମିତି ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ପିଆଜକୁ ବଡ଼ ସାଇଜ୍ର କାଟି ନେବା। କ୍ୟାପ୍ସିକମ୍ର ଭିତରେ ଥିବା ମଞ୍ଜି ସବୁ ସଫା କରି ବଡ଼ ସାଇଜ୍ର କାଟି ନେବା। ଟମାଟୋର ଭିତର ସବୁ କାଢ଼ି ନେବା, କେବଳ ଉପର ପାର୍ଟକୁ ୟୁଜ୍ କରିବା। ଏବେ ଗ୍ରେଭି ବନେଇ ନେବା। ଗ୍ୟାସ୍ରେ କଢ଼େଇ ବସେଇ ପାଖାପାଖି 2 ଚାମଚ ରିଫାଇଣ୍ଡ ଅଏଲ୍ ନେବା। ସେଥିରେ 2ଟି ତେଜପତ୍ର ଦେବା, 2 ଖଣ୍ଡ ଡାଲଚିନି ଆଉ 2ଟି ଇଲାଇଚି ଦେବା, 2ଟି ଲବଙ୍ଗ ମଧ୍ୟ ଫ୍ଲେଭର୍ ପାଇଁ ଦେବା ଆଉ 1 ଟେବୁଲ୍ ସ୍ପୁନ୍ ବଟର୍ ଦେବା। ତାପରେ ମୁଁ ଏଠି 2ଟି ପିଆଜର ପେଷ୍ଟ ବନେଇ ନେଇଛି, ଏବେ ତାକୁ ଦେବା। ଭଲସେ କଷିବା ଯେପର୍ଯ୍ୟନ୍ତ ପିଆଜର କଞ୍ଚା ସ୍ମେଲ୍ ନଯାଇଛି। ଏବେ ଗୋଟେ ଗୁଣ୍ଡ ମସଲା ବନେଇ ନେବା। ଏଥିପାଇଁ ମୁଁ କିଛି ଗୋଲମରିଚ, 2ଟା ଇଲାଇଚି, 2ଟା ଶୁଖିଲା ଲଙ୍କା ଆଉ କିଛି ଗୋଟା ଧନିଆ ଆଉ ଜିରା ନେଇଛି। ଏସବୁ ଗୋଟା ମସଲାକୁ ଟିକେ ଡ୍ରାଏ ରୋଷ୍ଟ କରିନେବା। ହାଲକା ଭାଜି ହେଇଗଲେ ଆର ଗୋଟେ ଦରଦରା ଗୁଣ୍ଡ ବନେଇ ନେବା। ଏବେ ପିଆଜର ସ୍ମେଲ୍ ପଳେଇଲାଣି, ଭଲସେ ଭାଜି ବି ହେଇଗଲାଣି। ଏବେ ପ୍ରସ୍ତୁତ କରି ରଖିଥିବା ମସଲା ଗୁଣ୍ଡ ଦେବା। 2 ମିନିଟ୍ ପିଆଜ ପେଷ୍ଟ ସହିତ ଭଲସେ ଫ୍ରାଏ କରିବା। ଏଠି 8ରୁ 10ଟା କାଜୁ ମୁଁ ଭିଜେଇ ନେଇଛି, ଭଲସେ ପେଷ୍ଟ କରିନେବା। ଏବେ କାଜୁ ପେଷ୍ଟ ଏଥିରେ ଦେବା, କିଛି ସମୟ ଭଲସେ ଫ୍ରାଏ କରିବା। ଆଉ ଏଥିରେ ମୁଁ 3 ଚାମଚ ଦହି ୟୁଜ୍ କରିଛି। ଦହି ପକାଇ ଭଲସେ ମିଶାଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଦହିର ଖଟା ଅଂଶ କମ୍ କରିବା ପାଇଁ ଅଧା ଚାମଚ ଚିନି ମୁଁ ଏଠି ବ୍ୟବହାର କରିଛି। ଚିନି ପକାଇବା ଦ୍ୱାରା ଖଟା ମିଠା ଫ୍ଲେଭର୍ ଆସିଥାଏ, ଖାଇବାକୁ ବି ଭଲ ଲାଗେ। ଅଧା ଚାମଚ ଗରମ ମସଲା ଦେବା, କସ୍ତୁରୀ ମେଥି କିଛି ଦେବା ଭଲ ଫ୍ଲେଭର୍ ପାଇଁ। ଭଲସେ ମସଲା ସହିତ ମିଶାଇ ନେବା। ମସଲା ଭଲସେ ହେଇଗଲେ ସେଥିରେ କିଛି ଗରମ ପାଣି ଦେବା ଆଉ ଫୁଟିବାକୁ ଛାଡ଼ିଦେବା। ଏବେ କାଟି ରଖିଥିବା ପରିବାକୁ ଫ୍ରାଏ କରିନେବା। ଆଉ ଗୋଟେ ପ୍ୟାନ୍ ବସାଇ ସେଥିରେ କିଛି ତେଲ ଦେବା। ପ୍ରଥମେ କାଟି ରଖିଥିବା କ୍ୟାପ୍ସିକମ୍କୁ ଦେବା, ତାପରେ ପିଆଜ ଦେବା। ଟିକେ ଭାଜି ହେଇଗଲେ ପନିର ଆଉ ଟମାଟୋକୁ ଦେଇଦେବା। ଅଳ୍ପ ଲୁଣ ଦେବା ଆଉ କସ୍ତୁରୀ ମେଥି କିଛି ଦେବା। ହାଲକା ଫ୍ରାଏ କରିବା, ବେଶୀ ଭାଜିବାନି, ନହେଲେ ତା'ର କ୍ରଞ୍ଚିନେସ୍ ଚାଲିଯିବ। ଏବେ ଆମର ଗ୍ରେଭି ପୁରା ରେଡ଼ି ହେଇଗଲାଣି। ଭାଜିଥିବା ପରିବାକୁ ଦେବା ଆଉ 2 ମିନିଟ୍ ଫୁଟେଇ ନେବା। ଏବେ ପ୍ରସ୍ତୁତ ହେଇଗଲା ଆମର ସ୍ୱାଦିଷ୍ଟ ମଖାନି ପନିର। ତାହେଲେ ଆପଣମାନେ ଏଇ ଉପାୟରେ ଥରେ ପନିର ମଖାନି ବନାନ୍ତୁ ଆଉ ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବେ ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।